ଭାଉଜକୁ ହତ୍ୟା କଲା ଦିଅର। କଟକ ଶିଖରପୁର ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଦାସ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପୁରା ଘଟଣା କ'ଣ? ଉପର ସାହି ରହିଛି, ସେଟା ଗୋଟେ ଅଭାବନୀୟ ଘଟଣା ଏଇ ସକାଳେ ଘଟି ଯାଇଥିଲା। ଯୋଉଠି ଦେଖାଯାଇଥିଲା ଗୋଟେ ମହିଳା ଯିଏ ତାଙ୍କର ଗଳା କାଟି ହତ୍ୟା କରାଯାଇ ତାଙ୍କ ସମ୍ପର୍କୀୟ ତାଙ୍କର ଯିଏ ଝିଅର ଅଛନ୍ତି ତାଙ୍କୁ ହତ୍ୟା କରିଛନ୍ତି, ଗଳା କାଟି ହତ୍ୟା କରିଛନ୍ତି, ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ଗୋଟେ ଧାରା ଅସ୍ତ୍ର ବ୍ୟକ୍ତିକୁ ପଠାଯାଇଛି ଏବଂ ତାଙ୍କ ଭାଇ ଯାହା ଅଭିଯୋଗ କରୁଛନ୍ତି, ଯିଏ ମୃତକ ରହିଛନ୍ତି ତାଙ୍କ ଭାଇ ଯାହା ଅଭିଯୋଗ କରୁଛନ୍ତି କି ପୂର୍ବରୁ ମଧ୍ୟ ତାଙ୍କୁ ଯୋଉ ଡାକ୍ତର କରାଯାଇଥିଲା ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଥିଲେ ତାଙ୍କ ଝିଅର, କାରଣ ତାର ଗୋଟେ ରିଜିନ୍ ରହୁଛି କି ଯୋଉ ଜମିବାଡି ରହିଛି, ଯେହେତୁ ତାଙ୍କର ଭେଣୋଇ ମରିଯାଇଛନ୍ତି ଏବଂ ତାଙ୍କର କେହି ପିଲାଛୁଆ ନାହାନ୍ତି ଏବଂ ସେ ଯୋଉ ଜମିବାଡି ରହିଛି ତାକୁ କବ୍ଜା କରିବା ପାଇଁ ଏକ ଝିଅର ପୂର୍ବରୁ ମଧ୍ୟ ଷଡ଼ଯନ୍ତ୍ର କରୁଥିଲେ ଏବଂ ହତ୍ୟା କରୁଥିଲେ ବୋଲି ପୂର୍ବରୁ ମଧ୍ୟ ମନକୁ ଆପଣ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ପୁଣି ତାଙ୍କୁ ଗଳାଘାଟି ହତ୍ୟା କରାଯାଇଛି। ଏବଂ ଗୋଟିଏ କଥା କୁହାଯାଉଛି ଯେ ପାରିବାରିକ ସ୍ଥିତି ଯାହା କୁହାଯାଉଛି କି ଗୋଟେ ଧାରୁ ରାସ୍ତାରେ ସଂକଳ ସମୟରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ଜମିବାଡି ସମ୍ପତ୍ତିକୁ କେନ୍ଦ୍ର କରିକି ହତ୍ୟା କରାଯାଇଥିବା ଯାହା ସୂଚନା ରହିଛି। ଏବେ ବିଶ୍ୱଜିତ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ନିଶ୍ଚିତ ଭାବେ ତାଙ୍କର ଯିଏ ଭାଇ ରହିଥିଲେ, ଯିଏ ମୃତକ ରହିଛନ୍ତି ତାଙ୍କ ଭାଇ ଯେତେ ସେ ଯାହା ସୂଚନା ଦେଉଥିଲେ କି ପୂର୍ବରୁ ମଧ୍ୟ ତାଙ୍କ ଝିଅର ଆକ୍ରମଣ କରିଥିଲେ ଏବଂ ହତ୍ୟା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ପୂର୍ବରୁ ମଧ୍ୟ ବୁଝାସୁଝା କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ଆଜି ପୁଣି ତାଙ୍କୁ ହତ୍ୟା କରାଯାଇଛି। ବଡ କଥା ହେଉଛି ଯେ ଜମିବାଡି ଯେହେତୁ ତାଙ୍କ ଭିଣୋଇ ନାହାନ୍ତି, ଯିଏ ମୃତକ ରହିଛନ୍ତି ସ୍ୱାମୀ ଯେହେତୁ ଆଗରୁ ରେଜିଷ୍ଟର କରିଯାଇଥିଲେ, ତାଙ୍କ ପିଲା ଛୁଆ ମଧ୍ୟ କେହି ନାହାନ୍ତି, ସେଥିପାଇଁ ସମ୍ପତ୍ତି ଲୋଭରେ ତାଙ୍କ ଝିଅର ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ। କିନ୍ତୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ଏବଂ ତାଙ୍କ ଝିଅର ମଧ୍ୟ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି। ପୁରା ସ୍ପଷ୍ଟ ସୂଚନା ଯେତେବେଳେ ଆସିବ ତାଙ୍କ ପୋଲିସ ସସ୍ପେକ୍ଟ କରିବ ଏବଂ ସୂଚନା ଦେବ ଘଟଣା ପଛରେ କ'ଣ ରହିଥିଲା ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ବିଶ୍ୱଜିତ, ପୋଲିସର ପ୍ରତିକ୍ରିୟା ଉପରେ ହିଁ ନିର୍ଭର କରେ ପୋଲିସ କ'ଣ ପ୍ରାଥମିକ ତଦନ୍ତରୁ ଜାଣିଛି ଏବଂ କ'ଣ ସୂଚନା ଦେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।